ଦୋଳ ପୂର୍ଣ୍ଣିମା ଭାଇ ଏ ବର୍ଷ ଗୋଟେ ଏମିତି ଦିନରେ ପଡ଼ିଲା ନା ମଣିଷ ଟିକେ ଭଲସେ କଣ ଖାଇପାରିଲା ନା ଟିକେ ଭଲସେ ବୁଲି ପାରିଲା। ତ କଣ କେମିତି ହେଲା ଆସ ଜାଣିବା। ହ୍ୟାଲୋ ହାଇ ନମସ୍କାର ଜୟ ଜଗନ୍ନାଥ। ତ ଦୋଳ ପୂର୍ଣ୍ଣିମାକୁ ଆମ ଗାଁରେ ହୁଏ ଯାତ୍ରା। ଗୋଟେ ହେଉଛି ପୂର୍ଣ୍ଣିମା ପୂର୍ବ ଦିନ ଆଉ ଗୋଟେ ପୂର୍ଣ୍ଣିମା ଦିନ 2 ରାତି ହୁଏ। ପ୍ରଥମ ରାତି ଦିନ ମୋତେ ଭିଡ଼ିଓ ଫିଡ଼ିଓ କିଛି କରିନଥିଲି, ମୋତେ ଜମା ବି ଭଲ ଲାଗୁନଥିଲା, ମୋ ଦେହ ବି ଜମାରୁ ଭଲ ନଥିଲା। ଏଇଟା ହେଉଛି ଦୋଳ ପୂର୍ଣ୍ଣିମା ଦିନର ସକାଳୁ ସକାଳୁ ଦୋଳ ଆସୁଥିଲି ତାର ଭିଡ଼ିଓ। ଆଉ ଦୋଳ ଆସି ସାରିବା ପରେ ଯେହେତୁ ସେଦିନ ସୋମବାର ଥିଲା ମୁଁ ଗାଧେଇ ପାଧେଇ ପଳେଇ ଆସିଥିଲି ମନ୍ଦିର। ଆଉ ମନ୍ଦିର ଆସି ଦେଖିଲି ଯେ ଠାକୁରଙ୍କର ଫୁଲ ଗୁଡ଼ା ସବୁ ଥୁଆ ହେଇଛି। ସେଥିରେ ଗୋଟେ ମାଳ ବି ମୁଁ ଗୁନ୍ଥିଥିଲି, ବହୁତ କମ ଫୁଲ ଥିଲେ ସେତିକି ଯେତିକି ହେଲା ଗୁନ୍ଥିକି ମୁଁ ପଳେଇ ଆସିଲି। ତାପରେ ଭଗିନୀ ମାନେ କହିଲେ ଖାଲି ଖାଲି କାହିଁ ବସିବା, ଚାଲ ଖଣ୍ଡେ ଖଣ୍ଡେ ପାନ ଖାଇବା। ତାକୁ ଖାଇସାରିବା ପରେ ମୁଁ ଖାଇଲି ଭାତ ଡାଲମା ଭଜା ଆଜି ଖରାବେଳେ ହେଇଥିଲା। ଆଉ ତାପରେ ସନ୍ଧ୍ୟାବେଳେ ଦୋଳ ଆସିଥିଲେ, ଦୋଳ ଭୋଗ ଖାଇସାରିବା ପରେ ଆମେ ଯାଇଥିଲୁ ଆମ ଗାଁ ମେଳନ ବୁଲିବା ପାଇଁ। ବୁଲିଲେ ଆଉ କଣ ହବ, କିଛି ତ ଖାଇପାରିବୁନି ନା, କାହିଁକି ନା ଯେହେତୁ ସେଦିନ ସୋମବାର ଥିଲା ଆଉ ସୋମବାରେ ଆମେ ସେଠି କଣ ହିଁ ଖାଇବୁ। ଆମେ ଖାଇଲା ଭଳିଆ ଜିନିଷ ସେଠି କେବଳ ଆଇସ୍କ୍ରିମ ହିଁ ଥିଲା। ପୁଣି ଆଇସ୍କ୍ରିମ ଖାଇବାକୁ ଗଲା ବେଳକୁ ଏପଟେ ଥଣ୍ଡା ହେଇଛି, ଖାଇ ବି ପାରିବେନି। ଛାଡନ୍ତୁ, ତାପରେ ଷ୍ଟାର୍ଟ ହେଇଯାଇଥିଲା ସେକେଣ୍ଡ ରାତିରେ ଯାତ୍ରା। ଆଉ ଏଠି ହୁକ୍ ଷ୍ଟେପ ଦେଖି ଆପଣ ମାନେ ତ ଜାଣିପାରୁଥିବେ କୋଉ ସଙ୍ଗ ରେ ଡ୍ୟାନ୍ସ ଚାଲିଛି। ତ ଆମ ପଟେ ତ କେମିତି କଣ ଦୋଳ ପୂର୍ଣ୍ଣିମା ହୁଏ ଆପଣ ଜାଣିଲେ। ଆଉ ଯଦି ଭିଡିଓଟି ଭଲ ଲାଗିଥାଏ ଗୋଟେ